ରେ କୈଳାସ, କିଏ ଯେ ଯାଉଛନ୍ତି ରେ ତାହେଲେ ଆ ଦେଖିଯିବା ଟିକେ। ଏରେ ଏମାନେ ତ କହୁଛି ଟୁକା ଦାକରେ ଏମାନଙ୍କୁ ଧୀରେ ଧୀରେ ଗୁଡ଼େଇବାର, ଏମାନେ କୁଆଡ଼େ ଯାଉଛନ୍ତି ଦେଖିବି। ଟୁକାଦାକ ସ୍କୁଲ ନ ଯାଇକି ଇଆଡ଼େ ସବୁ ବୁଲୁଛନ୍ତି ଯେ, ଏମାନେ ଆକ୍ଚୁଆଲି କୁଆଡ଼େ ଯାଉଛନ୍ତି? ଧୀରେ ଧୀରେ ଯିବା ର, ଏମାନଙ୍କର ସ୍କୁଲ ଖୋଲା ହେଇନି ନା, ତେଣୁକରି ଏମାନେ ଖାଲି ବୁଲି ବୁଲି ରହୁଛନ୍ତି, ଗାଁରେ ଟିକେ ବି ରହୁନାହାନ୍ତି। ଗଲେ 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 ଇଆଡ଼େ କୁଆଡ଼େ ଯାଉଛନ୍ତି ମାନେ? କୁଆଡ଼େ ଗଲେ ରେ ମାନେ? କଳା ସେମାନେ କ'ଣ ଯେ କରୁଛନ୍ତି, ଗୋଟେ ବାଡ଼ି ଆଣେ ବାଡ଼ି ଆଣେ ପିଟୁବା ଏମାନଙ୍କୁ। ଭଲ ବାଡ଼ି, ଭଲ ବାଡ଼ି ଭାଙ୍ଗିକି ଆଣେ, ସେ ବଡ଼ ବାଡ଼ି ଭାଙ୍ଗେ, ସେ ବଡ଼ ବାଡ଼ି, ହଁ ସେଟା ଭାଙ୍ଗେ। ଏମାନେ ଘରେ ନ ରହିକି ଇଆଡ଼େ ସବୁ ବୁଲିବା ପାଇଁ ସିନା ଆସୁଛନ୍ତି ର, ବାଡ଼ିକୁ ଭଲଟା ଭାଙ୍ଗେ ଜଲ୍ଦି। ବାଡ଼ିଦେ ବାଡ଼ିଦେ ଆ ଧୀରେ ଧୀରେ ରେ। ଏଇ କ'ଣ କରୁଛ ରେ? ତମେ ମୁଁ ଭାବୁଥିଲି ମାନେ କୁଆଡ଼େ ଯାଉଛନ୍ତି ବୋଲି ଗୁଡ଼େଇଲା ବେଳେ ତମେ ଏମିତି କାମ କରୁଛ ନାଇଁ କି? ତମକୁ ଟିକେ ଡର ଲାଗୁନି ରେ? ପାଠ ସାଠ ନ ପଢିକି ସ୍କୁଲକୁ ନ ଯାଇକି ତମେ ଏଠି କ'ଣ କରୁଛ? ଏଇଟା କ'ଣଟା ରେ? ଏଇଟା ଛେଚା, ଏଇଟା ତତେ କିଏ ଶିଖେଇଲା ଏଟା ତାକୁ କରିବା ପାଇଁ? ଆମ ତାଙ୍କେ ଜୁନା ଖାଇ ଦଉଛନ୍ତି, ଧାନ ଖାଇ ଦଉଛନ୍ତି, ତାଙ୍କୁ ବାପୁନି ଆମର ଆମର ଖାଇ ଦଉଛି ଯେ, ଆମେ ତାପରେ ତାଙ୍କୁ ମରେଇବା ଖାଇବା ପାଇଁ ସେମିତି କରୁଛୁ ବୋଲେ ଏଠି କ'ଣ ମରବ ଚଢେଇ? ମୂଷା ମୂଷା ତମର କ'ଣ ଖାଇ ଦଉଛି? ତମେ ସ୍କୁଲ ଯାଉଛ ନା ନାଇଁ ରେ? ଏରେ ତମେ ସବୁ ଗୋଟେ ସାଇଡ଼ ଆସିଲ, ସେ ପଛକୁ ଚାଲ, ସେ ପଛକୁ ଚାଲ, ଆଲୋ ଆଡ଼େ ଯା, ଚାଲେ ଚାଲେ ସେ ଛିଡ଼ା ହବ, ଦେଖାଯାଉନ ମତେ ରେ। ତମେ ସବୁ ପଢାପଢି କରୁଛ ନା ନାଇଁ? ହେ ପଢୁଛ ନା ନାଇଁ ରେ? କେତେ ଲାଗି ପଢୁଛ ରେ? ହେ କେତେ ଲାଗି ପଢୁଛ? ଏତେ ଯାକ ଗୁମ୍ଫା ଦେଖେ, ଏମିତି ଗୁମ୍ଫା ଯାକରେ ତମେ ଆଉଛ କୁଆଡ଼େ? ଯଦି ଭାଲୁ କ'ଣ ଯାକ ଆଇବ ବୋଲେ ତମେ ଏଠି ବଞ୍ଚିବ ନା ମରବ କୁହତି? ବଞ୍ଚବ ନା ମରବ ରେ କୁହ? ଆଉ ମରବ ତ ଏଠି କ'ଣ ପାଇଁ କ'ଣ କରିଆଛ? ଗାଁ ଛାଡ଼ିକି ଏମିତି ଛେଚା ଯାକ ତମେ ପକଉଛ, ସେଟା ଯାକ ଏମିତି ଟିକେ କାଇଁ? ଏଇଟା ଯାକ ଏମିତି ଯାକ ଯଦି ତମେ ଛେଚାଇବ ବୋଲେ କି ମରିବନି? ଏ ଟିଙ୍ଗିରି ଟୁକା ଏଇଟା ଏଇଟା ରେ ମଜା ଲାଗିଛି ଏଠି ତତେ। କେତେ ପଢୁଛୁ ରେ ତୁ? ଦ୍ୱିତୀୟ। ଏ ବି ସିଟି ଜାଣିଛୁ ନା? କିଛି ନ ଜାଣିକି ଇଆଡ଼େ ଆଇଛୁ ବୁଲିବା ପାଇଁ। ତୁ କେତେ ପଢୁଛୁ ରେ? ତୁ ଜାଣିଛୁ ଏ ବି ସିଡ଼ି? ହଉ ଏ ବି ସିଡ଼ି ଜାଣିଛୁ ଯଦି ଡାକେ ନା ତତେ ଘରେ ନେଇକି ଡକେଇବି। ତମେ ଏଠି ସବୁ ଏମିତି ମଜା କରିବା ପାଇଁ ଆଉଛ ନା କି? ତମେ କାଲିରୁ ଇଆଡ଼େ ଆଉ ବୁଲିବା ପାଇଁ ଆଇବନି ହେଲା ରେ ଲଣ୍ଡା ଭାଇ? ଇଆଡ଼େ ଆଉ ବୁଲିବା ପାଇଁ ଆଇବୁନି ହେଲା? ଘରେ ରହିବ ପଢ଼ିବ ହେଲା? ତମର ସ୍କୁଲ ଖୋଲା ହେବନି, ଏବେ ସବୁ ଦଶମ ଆଉ ପ୍ଲସ୍ ଟୁ ମାନଙ୍କର ଖୋଲା ହେଇଛି, ତମର ବି ଖୋଲା ହେବ ହେଲା, ଆଉ ଆଇବନି ହେଲା? କାଇଁ ହାତ ଦେଖ, ହାତ ଦେଖା, ତୁ ହାତ ଦେଖା, ତୁ ହାତ ଦେଖାରେ।
ଆଉ ଆଇବ ନେଲା। ହଁ ଚାଲ ଏମିତି ଦେଖ ଗୁମ୍ଫା ଦାକର ତମେ ଆଉଛ ବୋଲେ ଦେଖେ ଇଆଡ଼ୁ କ'ଣ ଯଦି ସାପ ଦେଖେ ଇଏ ବାପରେ ଏମିତି ଗୁମ୍ଫା ଦାକର ତମେ ଆଉଛ ଇଆଡ଼େ ଦେଖେ ପୁରା ଅନ୍ଧାର ହେଇଛି ଇଆଡ଼େ ଦେଖେ ଇଆଡ଼େ କେତେ ଭିତରେ କ'ଣ ଯଦି ଥିବ ବୋଲେ ତମେ କେମିତି ଜାଣିବ। ଚାଲ ଚାଲ ବାହାରକୁ ଚାଲ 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 ସବୁ ଏଠି ବାପରେ ଟୁକା ଯାକ ଚାଲ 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 ଘରେ ଚାଲ ଚାଲ ଚଢ଼ି ପାରୁନାହାନ୍ତି ଗୁମ୍ଫା ଯାକରେ ଆଉଛ ତମେ ଦେଖେ ବାପରେ ଏତେ ଡଙ୍ଗା ଡଙ୍ଗା ଗୁମ୍ଫା ଯାକରେ ଏମାନେ ଯଦି ଆଉଛନ୍ତି ବୋଲେ ଚାଲ ମୁଁ ଭାବିଥିଲି ମାନେ କୁଆଡ଼େ ବୁଲୁଛନ୍ତି ଖରାବେଳେ କହିଲା ବେଳେ ନା ମାନେ ସବୁ ଛେଚା ପକେଇବା ପାଇଁ ଆଉଛ ସବୁ ଭଲ ଭଲ ପଢାପଢି କରୁଛ ତମେ ଏମିତି କାମ ଯାକ କରୁଛ କିରେ ଚାଲ ହେ ଚାଲ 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 ଘରକୁ ଯିବା ଚାଲ ଚାଲ ଆସ ରେ ଆସ ଇଆଡ଼େ ଆସ ଇଆଡ଼େ ଆସ ତମେ ସବୁ ଏତେ ବଡ଼ ପାହାଡ଼ ଆଡ଼େ ଜଙ୍ଗଲ ଆଡ଼େ ଆସୁଛ ତମକୁ ବାଘ ବାଲ କ'ଣ ଦେଇ କରିବ ହେଲେ କ'ଣ କରିବ ଇଆଡ଼େ ଆସ ଇଆଡ଼େ ଆସ ଇଆଡ଼େ ଆସ ତମକୁ ଦେଖାହବ ଏଠି ଆସ ଏଠି ସବୁ ଆସ ଏଠି ଏଠି ସବୁ ଆସ ଇଆଡ଼େ ଆସ ଏଠି ଆସ କ'ଣ କ'ଣ ଧରିଛ ସବୁ ରଖ ଗୋଟେଟା ରଖ ଗୋଟେଟା ରଖ ଏଗାର ଗୋଟା ରଖ ତମେ କାଲିକି ଆହୁରି ଆଇବ କିରେ ଆଇବନି ତ ଗୁଞ୍ଜି କାଢ ସମସ୍ତେ ଗୁଞ୍ଜି କାଢ ସମସ୍ତେ ଗୁଞ୍ଜି କାଢ ଗୁଞ୍ଜି କାଢ ଗୁଞ୍ଜି କାଢ ତମେ ସବୁ ଗୁଞ୍ଜି କାଢ ସବୁ ଇଆଡ଼େ ବୁଲିବା ପାଇଁ ଆସୁଛନ୍ତି ନ ପଡ଼ିକି ହେଁ କାଢ ଗୁଞ୍ଜି କାଢ ଆଉ ଯଦି ଦେଖିବି ତମକୁ ନା କି ସେ ଗୁମ୍ଫା ଭିତରେ ପିଟି ପକେଇବି ହେଲା ଘରେ ରହିବ ଆଜି ଠାରୁ ହେଲା ହଁ ହେଲା ହେଲା ଯ ଯ ଧରିକି ଯ ସାମାନ ଯାକ ଧରିକି ଘରକୁ ଯ ତମ ଘରକୁ ଯ ରେ ଯ ଘରକୁ ଯ